ଓଡ଼ିଶା ସରକାରଙ୍କ ପାଖରେ କାଳିଆ ଯୋଜନାକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ କରିବାର କୌଣସି ପ୍ରସ୍ତାବ ନାହିଁ। ଆଜି ବିଧାନସଭାରେ ଏକଥା କହିଛନ୍ତି କୃଷିମନ୍ତ୍ରୀ ଅରୁଣ କୁମାର ସାହୁ। ମନ୍ତ୍ରୀ କହିଛନ୍ତି ସରକାର ହିତାଧିକାରୀଙ୍କୁ ମୋଟ 10,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ 6,000 ଓ କାଳିଆ ଯୋଜନାରୁ 4,000 ଟଙ୍କା ପ୍ରଦାନ କରାଯିବ। ଚାଷୀଙ୍କୁ 3ଟି କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 6,000 ଟଙ୍କା ପ୍ରଦାନ କରାଯିବ, ଯେବେକି ପୂର୍ବରୁ ଯେଉଁ ଚାଷୀଙ୍କୁ 6,000 ଟଙ୍କା ମିଳୁଥିଲା ଏବେ 4,000 ଟଙ୍କା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ।